ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପ୍ରଦୀପ ମହାପାତ୍ର ଆପଣଙ୍କୁ ଓଡ଼ିଶା ହେଲ୍ପରରେ ସ୍ୱାଗତ ଜଣାଉଛି। ଆଜି ସାଙ୍ଗମାନେ, ଆଜି ଭିଡ଼ିଓ କରିବାର କାରଣ ହେଉଛି, ବହୁତ ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ହ୍ୱାଟ୍ସଆପ୍ରେ। ମୋର କହିବାର ମାନେ ହେଉଛି, ଆପଣ ସପୋଜ୍ ଆପଣ ଗର୍ଲଫ୍ରେଣ୍ଡ ସହ ହଉ, ସାଙ୍ଗ ସହ ହଉ, କାହା ସହିତ ବି ଚାଟ୍ କରିଛନ୍ତି, ସେଇଟା ଆପଣ କାହାରିକି ଦେଖାଇବାକୁ ମନା କରୁଛନ୍ତି କି କୌଣସି ଗୋଟେ ଅସୁବିଧା ହେତୁ ଆପଣ ସେଇଟା କାହାରିକି ଦେଖାଇବେନି ଭାବୁଛନ୍ତି, ସେଇଟା ଆପଣ ଲୁଚେଇକି ବି ରଖିପାରିବେ। ଦେଖନ୍ତୁ କେମିତି। ସପୋଜ୍ ଯେଉଁ ଲୋକଙ୍କ ଚାଟ୍ ଆପଣ ଲୁଚେଇବାକୁ ଚାହୁଁଛନ୍ତି, ସେଇଟା ପ୍ରଥମେ ହ୍ୱାଟ୍ସଆପ୍ଟି ଅପଡ଼େଟ୍ କରିନିଅନ୍ତୁ। ତା'ର ଚାଟ୍ଟି ଖୋଲନ୍ତୁ। ଖୋଲିଲା ପରେ ତାକୁ କିଛି ସମୟ ଟେପ୍ କରିକି ରଖନ୍ତୁ। ରଖିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ରେ ତିନିଟି ଆପଣ କର୍ଣ୍ଣର ହେଇକି ତିନିଟି ଡଟ୍ ଆପଣଙ୍କୁ ମିଳିବ। ସେଇ ତିନିଟି ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଦେଖିଲେ ଆପଣ, ଫାଷ୍ଟ ଅପସନ୍ ଆର୍କାଇଭ୍ ଚାଟ୍, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଆଉ ସେ ଚାଟ୍ଟି ଉପରେ ଦେଖିବାକୁ ପାଇବେନି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇଟା ଡିଲିଟ୍ ହେଇନାହିଁ ଆପଣଙ୍କର। ସେଇଟା ଦେଖନ୍ତୁ, ସର୍ବ ମାନେ ସବୁଠୁ ତଳେ ଆପଣଙ୍କର ରହିଲା। ଦେଖନ୍ତୁ, ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇ ପବିତ୍ର ଯେଉଁଟା ଲେଖା ହେଇଛି, ସେଇଟା ହିଁ କରିଥିଲି। ଦେଖନ୍ତୁ, ସବୁ ଚାଟ୍ ଆପଣଙ୍କର ଅଛି। ବାକି ସେଇଟା ଆପଣଙ୍କ ଚାଟ୍ ଲିଷ୍ଟରେ ଶୋ କରିବ ନାହିଁ, ସବୁଠୁ ତଳେ ଆପଣଙ୍କୁ ସେଇଟା ମିଳିବ। ତାପରେ ଆପଣ କ'ଣ କରିବେ? ଯେତେବେଳେ ସେଇଟା ଆପଣ ଉପରକୁ ଆଣିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କରନ୍ତୁ। ଯେଉଁଟାକୁ ଆପଣ ହାଇଡ଼୍ କରି ରଖିଥିଲେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଟପ୍ କର୍ଣ୍ଣରରେ ଯେଉଁଠି ଆପଣ କ୍ଲିକ୍ କରିଥିଲେ ତିନିଟି ଡଟ୍, ତାର ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ସେଇଟା ତ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଏବେ ପୁରୁଣା ଚାଟ୍ଟି ଆପଣଙ୍କ ଯେଉଁଠି ଥିଲା, ସେଇଠି ଆପଣ ପାଇପାରିଲେ। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।